sempat dicium kayak di sana कलरा चासो सुंदर प्रणाली चासो हेसी बारिकेट लागिकरी आपण करो बहुत बढ़िया सिस्टम रे गछ को सुतली माध्यम रे धराइची नेट को एवं एहला हमरा धानबेणी ग्राम रे हेसी भोलानाथ महंत साहरपाड़ा पटना केंद्र जिला सुंदर भाव रे चास करिसंती प्राय 2 एकर 2.5 एकर जगह रे चास होईची एवं बहुत भलो फुलो एवं फळो होईची मंदा त आपण माने देखि परथियो आखी पाहु नथियो पुरा बहुत दूर रु लागिची सुंदर भाव रे पुरा नूतन वैज्ञानिक प्रणाली रे चास होईची एमिते चास कले चासी भाई माने निहाती उपकृत हेबे तणो ସମସ୍ତଙ୍କୁ ଅନୁରୋଧ ସମସ୍ତେ ପ୍ରତ୍ୟେକ ପ୍ରଣାଳୀ ନେଇକି ଚାଷ କରନ୍ତୁ ଧାନ ହେଲା ମକା ହେଲା ମାଣ୍ଡିଆ ହେଲା ପନିପରିବା ହେଲା ଯେପରି ସୁନ୍ଦର ପ୍ରଣାଳୀ ଭାବରେ ଲାଇନ ଭାବରେ ପୁରା ଚାଷ କରିଛନ୍ତି ଭୋଳାନାଥ ବାବୁ ତେଣୁ ତାଙ୍କର ଚାଷକୁ ବହୁତ ସମ୍ମାନ ଦେବାକୁ ପଡ଼ିବ ବର୍ତ୍ତମାନ କଲରା ରେଟ୍ ହେଉଛି 80 ଟଙ୍କା ତେଣୁ ପ୍ରତ୍ୟେକ ଦିନ ଯଦି 5 କ୍ୱିଣ୍ଟାଲ କଲରା ବାହାରେ ହେଲେ ସେ କେତେ ଉପକୃତ ହେବେ ତେଣୁ ତାଙ୍କର ଚାଷ ପ୍ରଣାଳୀରୁ ଆମେ ମଧ୍ୟ ଶିଖିବା ଏହିପରି ଚାଷ କଲେ ନିହାତି ଚାଷୀ ଉପକୃତ ହେବ ତେଣୁ ଭୋଳାନାଥ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଏମିତି ନୂତନ ମାଧ୍ୟମରେ ବିଭିନ୍ନ ଚାଷ କରିଥାନ୍ତି ଏବଂ ସେ ବ୍ୟକ୍ତିଗତ ମାଧ୍ୟମରେ ତାଙ୍କର ଧାନ ଚାଷ ମଧ୍ୟ ଭଲ କରିଛନ୍ତି ଏବଂ ତାଙ୍କର ବୃତ୍ତି ଯେ ସାଇକେଲ ଫିଟର ମଧ୍ୟ ତାଙ୍କର ଅଛି ତେଣୁ ଆପଣମାନଙ୍କୁ ସବୁ ପଶିକି ଦେଖାଇବାରୁ ନାହିଁ ବର୍ତ୍ତମାନ ଫୁଲ ଫଳ ସମୟ ଭିତରକୁ ପଶି ହେଉନାହିଁ ବହୁତ ବହୁତ ଧନ୍ୟବାଦ ଭୋଳାନାଥ ବାବୁଙ୍କୁ ନମସ୍କାର।